ଚତୁର୍ପାଶ୍ୱରେ ପୂର୍ଣ୍ଣ ଧନୁରାସନ, ସୁସ୍ଥ ଶରୀର ଗଠନ କରିବାର ପ୍ରୟାସ, ଶିଶୁ ବିଦ୍ୟା ମନ୍ଦିରର ଶାରୀରିକ କାଳାଂଶରେ କରାଯାଉଥିବା କାର୍ଯ୍ୟକ୍ରମ, ପାର୍ଶ୍ୱଭାଗରେ ଅର୍ଦ୍ଧକୋଟି ଚକ୍ରାସନ, ଦୁଇପଟେ ଉଷ୍ଟ୍ରାସନ, ସାମ୍ନାରେ ସର୍ବାଙ୍ଗାସନ, ନିଦ୍ରାସନ। ଆପଣମାନେ ଯେତେବେଳେ କ୍ଳାନ୍ତ ଅନୁଭବ କରନ୍ତି ସେତେବେଳେ ଯଦି ଶବାସନରେ ଶୋଇଯିବେ, ସମ୍ପୂର୍ଣ୍ଣ କ୍ଳାନ୍ତ ଆପଣଙ୍କ ଦୂର ହୋଇଯାଇଥାଏ। ଶରୀର ନିରବ ରଖିବାର ଏ ପ୍ରୟାସ ସୁସ୍ଥ ଦୁଇ ପାର୍ଶ୍ୱରେ ବୀରଭଦ୍ରାସନ, ପ୍ରକାର ଏକ ପ୍ରକାର ଦୁଇ ଏବଂ ସରଳ ତ୍ରିକୋଣାସନ ପଶ୍ଚାତ୍ ଭାଗରେ।